ଚାଷ ଜମିର ଏ ଦୃଶ୍ୟକୁ ଦେଖନ୍ତୁ। ଲଘୁଚାପ ଜନିତ ବର୍ଷା କେମିତି ଉଜାଡ଼ି ଦେଇଛି ଫସଲ, ପାଣିରେ ଭାସୁଛି ପାଚିଲା ଧାନ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। କେଉଁଠି ଜମିରେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ତ ଆଉ କେଉଁଠି ଛାତିଏ। ପାଚିଲା ଧାନ ଏବେ ପାଣି ସୁଅରେ ସମ୍ପୂର୍ଣ୍ଣ ଓଲଟି ଯାଇଛି। କେତେକ ଚାଷୀ ପାଚିଲା ଧାନକୁ ଜମିରେ କାଟି ରଖିଥିଲେ ଖଳା କଣିବାକୁ, ହେଲେ ତାହା ମଧ୍ୟ ଭାସି ଯାଇଛି। ଗଞ୍ଜାମ ପୋଲସରା ସୋରଡ଼ା ପାତ୍ରପୁର ଖଲିକୋଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି। ଏକର ଏକର ଜମି ଏବେ ପାଣି ଘେରରେ। ଖାଲି ଧାନ ଫସଲ ନୁହେଁ, କଞ୍ଚାଲଙ୍କା ଓ ବିଭିନ୍ନ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ପାଣିରେ ଭାସୁଛି ଚାଷୀଙ୍କ ପରିଶ୍ରମର ଫଳ। ବର୍ତ୍ତମାନ ବହୁତ ଆମର ଫସଲ ଏବେ ନଷ୍ଟ ହୋଇକରି ନାଳ ନଦୀରେ ଭାସିଗଲା। ମୋର 20 ଭଣ ଜମି ଭିତରୁ 15 ଭଣ ଜମି ପଳେଇଗଲା। ଆଉ ମୁଁ କ'ଣ କରିବି, କି ଉପାୟ କରିବି, ଆପଣଙ୍କୁ ସାହାଯ୍ୟ ମାଗୁଛି। ମୁଁ ଋଣ ଆଣିଥିଲି ମଧ୍ୟ 10-20 ହଜାର, ସେ ସବୁ ମଧ୍ୟ ଗଲା। କେମିତି ପିଲାମାନେ ବଞ୍ଚିତ ହେବେ, ଆମେ ବହୁତ ଘୃଣା କରି ବସିଛୁ, ବହୁତ ଧ୍ୟାନରେ। 20 ଭଣ ଜମି ଚାଷ କରିଛି, 15 ଭଣ ଜମି କାଟି ଦେଇଛି, କଳେଇ ଭାସିଗଲା ସବୁ, ପିଢ଼ିଆ ପାଣିକି ସବୁ ଋଣ ଆଣିକିରି ଇଏ କରିଥିଲୁ। ଏବେ ବର୍ଷା ହେବ ବୋଲିକିରି କାଟିଦେଲୁ, ବର୍ଷା ହେବନି ବୋଲିକିରି ଇଏ ବର୍ଷା ହେଇକିରି ସବୁ ତିନ୍ତିକିରି ସବୁ ବୁଡ଼ି ଯାଇଛି, ସବୁ ପାଣି କାନ୍ଦରେ ଅଛି। ସରକାର ଆମକୁ ଟିକେ ସେ ଲୋନ୍ ଫୋନ୍ କରୁଛୁ, ଲୋନ୍ ଫୋନ୍ କାଢ଼ିକିରି ଆଣିକି ଇଏ କରୁଛୁ, ଟିକେ ସରକାର ଟିକେ ସହାୟତା କଲେ ଆମକୁ ଭଲ ଥିବ। ଆଉ ଚଳିତ ବର୍ଷ ବର୍ଷା ଅଭାବରୁ ଚାଷୀ ବିଳମ୍ବରେ ରୁଆ କାର୍ଯ୍ୟ ଆରମ୍ଭ କରିଥିଲା। ଏବେ ଅମଳ ସମୟରେ ବର୍ଷା ଚାଷୀଙ୍କ ଭାତ ହାଣ୍ଡିରେ ମାଡ଼ କରିଛି। ଆଗକୁ ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବେ ଜଳମଗ୍ନ ବିଲରୁ ଧାନ କେମିତି ସଂଗ୍ରହ ହେବ ତାକୁ ନେଇ ଚିନ୍ତାରେ ଚାଷୀ। ତିନିଦିନ ଧରି ଅନବରତ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ନଦୀନାଳଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ଧାନ ଫସଲ ଅମଳ ହେବାର ସମୟ ହୋଇଥିବାରୁ ଫସଲକୁ କେମିତି ସୁରକ୍ଷା ଦେବ ସେହି ଚିନ୍ତା ଘାରିଛି ଚାଷୀମାନଙ୍କୁ। କୁଟୁମ୍ବ ଦେଲେ କଷ୍ଟ ବଢ଼ିଲୁ, ଏବେ ଧାନ ଚାଷ କରିଲୁ, ଚାଷ କରିକିରି ଏବେ ରହିଲୁ, ବିହନ କିଣିଲୁ, ବିହନ କିଣିକିରି ଏବେ କୁଟୁମ୍ବ ଦେଲେ କଷ୍ଟ ପଡ଼ିଲୁ, କୁଟୁମ୍ବ ଦେଲେ କଷ୍ଟ ପଡ଼ିଲେ ଏବେ ଧାନ ଗଜା ହେଇଗଲା। ଏବେ କୁଟୁମ୍ବ କେଉଁ ପ୍ରକାର ପୋଷିବ, ବ୍ୟାଙ୍କରୁ ଆମେ 50 ହଜାର ଲକ୍ଷେ ଋଣ କରିଛୁ, ସେଟା ସୁଝିବୁ କେଉଁ ପ୍ରକାର। 500 ଚାଷୀ ଅଛନ୍ତି, କିନ୍ତୁ ଏବେ ସମସ୍ତଙ୍କର ଏଇଭଳିଆ ସବୁ ସବୁ ଜମି ଗୁଡ଼ା ସବୁ ନଷ୍ଟ ହେଇ ପଡ଼ିଲାଣି। ସମସ୍ତେ ଏବେ ବର୍ଷେଇ 6 ମାସ ହେଲା ସବୁ କଷ୍ଟ ପଡ଼ିକି ଚାଷ କାମ କରିକିରି କଷ୍ଟ ପଡ଼ି ବହୁତ ପରିଶ୍ରମ ପଡ଼ିଲେ। ପରିଶ୍ରମ ପଡ଼ିଲା ପରେ ଧାନ ବିହନ କିଣି ଆଣିଲୁ, କିଣି ଆଣିକିରି ବିହନ ପକାଇଲୁ, ସବୁ ଧାନ ଯାହା ଗୁଣ୍ଡ ପିଢ଼ିଆ ଲାଗଲ ହେଉଛି ସବୁ କଲୁ। କଲା ପରେ ଏବେ ଧାନ ପାଚିଲା ସମୟରେ ଇଏ ବର୍ଷା ଆସିକିରି ଏମିତି ସବୁ ନଷ୍ଟ କରି ପକାଇଲା, ବୁଝିଲେ ନା? ଏ ନଷ୍ଟରେ ଆମ ଫ୍ୟାମିଲି ସାରା ସବୁ ପୁରା ଘର ଗାଁ ସାରା ସମସ୍ତେ କାନ୍ଦିକିରି ବସିଛନ୍ତି। ଆଜି ହଠାତ୍ ଆମର ଏ ଅଦିନିଆ ବର୍ଷା ଆସି ଆମ ଚାଷୀମାନଙ୍କୁ ହନ୍ତସନ୍ତ କରିଦେଇଛି ଯେ ୟାର ଦେଖି ଯଦି ମନେ କରାଯାଉ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ଅଫିସର ଆସି ମଧ୍ୟ ଦେଖିଲେ ମଧ୍ୟ ବି ଆମର ଜମିରେ ଯେଉଁ ଧାନଗୁଡ଼ିକ ଯେଉଁ ନଷ୍ଟ ହୋଇକି କ୍ଷତି ହୋଇଯାଇଛି ଏହାର କ୍ଷୟକ୍ଷତି ଆକଳନ କରି ଯଦି କିଛି ଦେବେ ତାହେଲେ ଆମେ କିଛି ନା କିଛି ଆମର ପରିପୋଷଣ ଆମର ଜୀବିକା ପରିପୋଷଣ କରିବୁ। ଅଦିନିଆ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ଚାଷ ଜମିରୁ ଜଲ୍ଦି ପାଣି ନିଷ୍କାସନ ହେବା ନିହାତି ଆବଶ୍ୟକ, ନଚେତ୍ ହେକ୍ଟର ହେକ୍ଟର ଚାଷ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଗଜପତିରୁ ଜିତେନ୍ଦ୍ର ବାରିକ ଏବଂ ଗଞ୍ଜାମରୁ ସୁବ୍ରତ ସତ୍ୟ ଅଶୋକଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।